ଯୋଉମାନଙ୍କର ଅତ୍ୟଧିକ ଚୁଟି ଉପୁଡୁଛି ବା ରୁପି ମୁଣ୍ଡରେ ହଉଛି, ରୁପି ଅଧିକା ହେଲେ ଚୁଟି ବହୁତ ଉପୁଡେ, ତା ସହିତ ଚୁଟି ପାଚି ଯାଉଛି। କମ ଏଜ ରୁ ସମସ୍ତଙ୍କର ଚୁଟି ଦେଖିବା ଧଳା ହେଇଯାଏ। ତ ଗୋଟେ ବଢିଆ ଘରୋଇ ଉପାୟ ଅଛି, ଘରୋଇ ମାନେ ତେଲ। ତ କିଛି ଅଁଳା ନେଇ ଆସିବେ, 5-6ଟି ଅଁଳା। ତ କଞ୍ଚା ଅଁଳା ମାର୍କେଟରେ ମିଳୁଛି, ତାକୁ ଆଣିଦେବେ। ତାକୁ ଛୋଟ ଛୋଟ କରି ସବୁ ଏମିତି କାଟି ନେବେ ଆଉ ମଞ୍ଜିକୁ ବାହାର କରିଦେବେ, ମଞ୍ଜିକୁ ଅଲଗା କରିନେବେ। ତ ଏଇ ତେଲଟା ୟୁଜ କରନ୍ତୁ, ଦେଖିବେ ବହୁତ ହିଁ କାମ ଦଉଛି। ଏଇଟା ହଉଛି ରାଶି ତେଲ, ମାର୍କେଟରେ ମିଳୁଛି। ରାଶି ତେଲ ନେଇ ଆସିବେ। ଅଧା କପ୍ ରାଶି ତେଲକୁ ଆଗ ଅଁଳା ପକେଇ ନେବେ ଗ୍ରାଇଣ୍ଡର ଜାରରେ। ତାପରେ ଅଧା କପ୍ ରାଶି ତେଲକୁ ଆମେ ତା ଦେହରେ ପକେଇ ନବା। ତ ଅଁଳା କଣ କରେ ନା ଚୁଟି କଳା କରିବାରେ ସାହାଯ୍ୟ କରେ। ତ ରାଶି ତେଲ ଆମେ ଏଠି ଅଧା କପ୍ ପକେଇ ନେଲେ। ତାପରେ କଣ କରିବା? ଯଦି ଆପଣଙ୍କ ଘରେ ମରା ନଡିଆ ତେଲ ଅଛି, ମାନେ ଘରୋଇ ନଡିଆ ତେଲ, ଏଇଟା ଦେଖନ୍ତୁ, ଏଇଟା ବି ଆମର ଘରୋଇ ନଡିଆ ତେଲ, ମାନେ ଏଇଟା ପୁରା ଡାଇରେକ୍ଟ ପେସା ହେଇଥିଲା, ଆମେ ଆଣିଥିଲୁ କିଣିକି। ତ ସେଇ ତେଲଟାକୁ ଗୋଟେ କପ୍ ଦେବେ, ଗୋଟେ ବଡ କପରେ କପେ ଦେବେ। ନଡିଆ ତେଲ କିଣା ଅପେକ୍ଷା ଘରୋଇ ନଡିଆ ତେଲ ଯଦି ମିଳୁଛି ତ ବହୁତ ଭଲ କଥା, ନହେଲେ ଆପଣ କିଣା ନଡିଆ ତେଲ ବି ୟୁଜ କରିପାରିବେ। ଏଠି 2ରୁ 3 ଚାମଚ ଆପଣ କଞ୍ଚା ମେଥି, ମାନେ କଞ୍ଚା ମେଥି, ତାକୁ ବତୁରେଇବା କିଛି ଆବଶ୍ୟକ ନାହିଁ। କଞ୍ଚା ମେଥିକୁ 2ରୁ 3 ଚାମଚ ପକେଇ ନେବେ। ତାପରେ ଏବେ ସେଥିରେ ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଚୁଟି କଳା କରିବାରେ ସାହାଯ୍ୟ କରେ ଆଉ ଚୁଟି ଝଡିବା, ଯୋଉମାନଙ୍କ ଅତ୍ୟଧିକ ଝଡୁଛି, କମ କରିବାରେ ସାହାଯ୍ୟ କରେ। ତ ତାକୁ ଗ୍ରାଇଣ୍ଡ କରି ନବା ଏଇଭଳି ଭାବରେ। ଆଉ ଏବେ ତାକୁ ତା ଦେହରେ ବିଲକୁଲ ବି ପାଣି ଦେବେନି, ପାଣି ବିଲକୁଲ ଆଡ କରିବେନି। ଏମିତି ଗ୍ରାଇଣ୍ଡ କରିନେବେ। ତାପରେ ଏବେ ତାକୁ ଗୋଟେ ଆପଣ ଲୁହା କଡେଇ ହଉ ବା ଷ୍ଟିଲ ର, ତା ଦେହରେ ଆପଣ ପାଣି ଫାଣି ବିଲକୁଲ ଦେବେନି। ତାକୁ ଡାଇରେକ୍ଟ ଗରମ କରିକି ତାକୁ ସେଇ ପେଷ୍ଟ କୁ ପକେଇ ନେବେ। ପକେଇକି ତାକୁ ଜାରିବେ, ମାନେ ତାକୁ ଟାଇମ ଦେବେ ଫୁଟିବା ପାଇଁ। ଯେତେବେଳେ ଫୁଟି ଫୁଟି ସେଟା ପୁରା ନାଲି ହେଇ ପଡିଯିବ, ତାପରେ ଜାଣିବେ ଯେ ସେଟା ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଧୀରେ ଧୀରେ ଆର କଲରରେ କେମିତି ପରିବର୍ତ୍ତନ ହଉଛି, ତେଲ ଛାଡୁଛି ଧୀରେ ଧୀରେ। ତ ଏବେ ଆମର ତେଲଟି ପ୍ରସ୍ତୁତ ହେଇଗଲାଣି। ଆଉ ଏଇ ତେଲଟା ମାନେ ସବୁ ପ୍ରକାର କାମ ଦବ। ବହୁ ଯୋଉମାନଙ୍କର ସତରେ ମାନେ ବହୁତ ଜୋରେ ହେୟାର ଫଲ୍ ହଉଛି ବା ଅଧିକ ଡ୍ୟାଣ୍ଡ୍ରଫ ହଉଛି, ଯୋଉମାନଙ୍କର ଚୁଟି ପାଚୁଛି, ଚୁଟି ବଢୁନି, ସେମାନେ ୟୁଜ କରନ୍ତୁ, ବହୁତ କାମ ଦଉଛି। ତ ଆକୁ ଏବେ କଣ କରିବା ନା ଆକୁ ଛାଣି ନବା। ତ ଗୋଟେ ଏମିତି କପଡା, ସଫା କପଡା ନେଇଯିବେ। ତାକୁ ଏମିତି ଥଣ୍ଡା ହେଲା ପରେ ତାକୁ ଏମିତି ଭଲ କରି ଛାଣି ନେବେ, ମାନେ ଚିପୁଡିକି ତ, କାହିଁକିନା ତା ଦେହରୁ ତେଲଟା ବସି ଯାଇଥିବ ନା। ଏଇଭଳି ଭାବରେ ଦେଖନ୍ତୁ, ଛାଣି ନେବେ। ତ ସେଇ ତେଲ, ଅତ୍ୟଧିକ ତେଲ ଲଗେଇବେ ନାହିଁ। ଯେତେବେଳେ ମୁଣ୍ଡରେ ଲଗାଉଛନ୍ତି, ଅଳ୍ପ ଅଳ୍ପ ଲଗେଇବେ। ମନେକର ପୁଅ ମାନଙ୍କ କଥା କହିବି, ଆପଣ ମାନେ ଡେଲି ମୁଣ୍ଡ ଧୋଉଥିବେ, ତ ଆପଣ ମାନେ କଣ କରିବେ? ଡେଲି ତେଲଟାକୁ ଅଳ୍ପ ଅଳ୍ପ କରି ଲଗେଇବେ। ଆଉ ଡେଲି ମୁଣ୍ଡ ଧୋଇବା ବି ଭଲ ନୁହଁ, ସପ୍ତାହକୁ 2-3 ଥର ଧୁଅନ୍ତୁ। ଆଉ ଝିଅ ମାନଙ୍କ କଥା କହିବି, ସପ୍ତାହକୁ 2 ଥର ୟୁଜ କରନ୍ତୁ, ଯେତେବେଳେ ମୁଣ୍ଡ ସଫା କରୁଛନ୍ତି ତା ପୂର୍ବ ଦିନ ରାତିରେ। ଦେଖିବେ, ଗ୍ୟାରେଣ୍ଟି ଦଉଛି ଆପଣ ମାନଙ୍କୁ, ହେୟାର ଫଲ୍ କଣ୍ଟ୍ରୋଲ ତ ହବ ହବ, ଚୁଟି ବଢିବ, ଚୁଟି କଳା ରହିବ, ମାନେ ଯୋଉ ପୁରା ଗହବା ଚୁଟି ରହିବ। ତ ଏଇ ବଢିଆ ତେଲଟା ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ଲଗାନ୍ତୁ।